ଜଙ୍ଗଲରେ ଭୀଷଣ ଖରା। ସବୁ ନଈନାଳ ଶୁଖି ଯାଇଥାଏ। କେବଳ ଜଙ୍ଗଲ ମଝିରେ ଥିବା ନୀଳ ହ୍ରଦରେ ପାଣି ଥାଏ। କିନ୍ତୁ ସେଠାରେ ରହୁଥିବା ଲୋଭୀ କୁମ୍ଭୀର କାଳିଆ କାହାକୁ ପାଣି ପାଖକୁ ଆସିବାକୁ ଦିଏ ନାହିଁ। ମତେ ବହୁତ ଶୋଷ ଲାଗୁଛି। ଯଦି ଆମେ ଶୀଘ୍ର ପାଣି ନ ପିଇବା ତେବେ ଅସୁସ୍ଥ ହୋଇଯିବା। କିନ୍ତୁ ସେ କାଳିଆ କୁମ୍ଭୀର ତ ବହୁତ ବିପଜ୍ଜନକ। ସେ ଗତକାଲି ହରିଣ ଭାଇକୁ ଗୋଡ଼ାଇଥିଲା। ମୋ ପାଖରେ ଏକ ଉପାୟ ଅଛି। ଆମକୁ କେବଳ ବଳ ନୁହେଁ, ବୁଦ୍ଧି ଖଟାଇବାକୁ ହେବ। ମିଙ୍କୁ ଏବଂ ଚିଙ୍କୁ ମିଶି ଏକ ଯୋଜନା କଲେ। ସେମାନେ ଜାଣିଥିଲେ ଯେ କାଳିଆ କୁମ୍ଭୀର ବହୁତ ଅହଙ୍କାରୀ ଏବଂ ତାକୁ ନିଜ ପ୍ରଶଂସା ଶୁଣିବାକୁ ଭଲ ଲାଗେ। ଗୋଲୁ ଭାଇ, ତୁମେ କେବଳ କାଦୁଅରେ ନିଜକୁ ଘୋଡ଼ାଇ ଦିଅ। ଚିଙ୍କୁ, ତୁମେ ପାହାଡ଼ ଉପରେ ରହି ନଜର ରଖ। ମୁଁ ଯାଉଛି କାଳିଆକୁ ଭୁଲାଇବା ପାଇଁ। ଆରେ କାଳିଆ ଭାଇ, ତୁମେ ତ ଜଙ୍ଗଲର ସବୁଠୁ ବଡ଼ ବୀର। କିନ୍ତୁ ତୁମେ ଜାଣିଛ କି ପାହାଡ଼ ସେପଟେ ଏକ ସୁନା କଇଁଛ ଆସିଛି। ସେ କହୁଛି ସେ ତୁମଠୁ ବି ଅଧିକ ସମୟ ପାଣି ଭିତରେ ରହିପାରିବ। କଣ? ମୋ ଠାରୁ ବଡ଼ ବୀର କିଏ? କାହିଁ ସେ ସୁନା କଇଁଛ? ସେ ସେଇ ଦୂର ଗାଡ଼ିଆରେ ଅଛି। ସେ କହିଛି ତୁମେ ଯଦି ସେଠାକୁ ଯାଇ ତାକୁ ହରାଇଦେବ ତେବେ ସେ ତୁମକୁ ରାଜା ବୋଲି ମାନିବ। ଲୋଭ ଏବଂ ଅହଙ୍କାରରେ ପଡ଼ି କାଳିଆ ହ୍ରଦ ଛାଡ଼ି ସେହି ଦୂର ଗାଡ଼ିଆ ଆଡ଼କୁ ଚାଲିଲା। କାଳିଆ ଯିବା ମାତ୍ରେ ଚିଙ୍କୁ ସଂକେତ ଦେଲା। ଗୋଲୁ, ହାତୀ ଏବଂ ଜଙ୍ଗଲର ଅନ୍ୟ ସବୁ ପଶୁମାନେ ଆସି ପେଟ ପୁରାଇ ପାଣି ପିଇଲେ। ଗୋଲୁ ନିଜ ଶୁଣ୍ଢରେ ପାଣି ଭରି ଶୁଖି ଯାଇଥିବା ଗଛ ଗୁଡ଼ିକରେ ମଧ୍ୟ ପକାଇଲା। ସେପଟେ କାଳିଆ ଗାଡ଼ିଆ ପାଖରେ ପହଞ୍ଚି ଦେଖିଲା ଯେ ସେଠାରେ କେହି ନାହାନ୍ତି। ସେ ବୁଝିପାରିଲା ଯେ ତାକୁ ଠକି ଦିଆଯାଇଛି। ସେ ଫେରିବା ବେଳକୁ ସବୁ ପଶୁ ଏକଜୁଟ ହୋଇ ଠିଆ ହୋଇଥିଲେ। କାଳିଆ, ଏହି ହ୍ରଦ ସମସ୍ତଙ୍କର। ଯଦି ତୁମେ ଆମକୁ ପାଣି ପିଇବାକୁ ଦେବ ତେବେ ଆମେ ମଧ୍ୟ ତୁମକୁ ଖାଦ୍ୟ ଖୋଜିବାରେ ସାହାଯ୍ୟ କରିବୁ। ନଚେତ୍ ଆମେ ସମସ୍ତେ ମିଶି ତୁମକୁ ଏହି ଜଙ୍ଗଲରୁ ବାହାର କରିଦେବୁ। ଏକତା ଏବଂ ବୁଦ୍ଧି ବ୍ୟବହାର କଲେ କୌଣସି ବଡ଼ ସମସ୍ୟାର ସମାଧାନ କରାଯାଇପାରେ।